ଆସିଲ ଯା କଣ ଏତେ ଦିନ ପରେ ଆମ କଥା ମନେ ପଇଲା। ରହରେ ପୁଅ ରହ କହୁଛି ଯେ ମୁଁ ଟିକେ ବସି ପଡେ ଆଗ ରହ। ହଉ ଯା ବସ ବସ ଟିକେ ବସ। ହଉ ରେ ନାତି ଦେ ଦୀପାକେ ମୁଁ ପିଇ ଦିଏ ଦେ। ରୁହ ଯା ପିଇବ ନା ତରବର ଟିକେ ବସ। ଆଉ ଯା କଣ ଖବର ଆଇ କେମିତି ଅଛି ଭଲ ଅଛି ତ? ହଉ ରେ ନାତି ଭଲ ଅଛି ତ ଆଇ ଯେ ମତେ ଲାଗୁନି ବେଶୀ ଦିନ ଲାଷ୍ଟିଂ କରିବ ଟିକେ ପତଳା ଝାଡା ହେଇଯାଉଛି ଏଟା। କି ରାନ୍ଦି ଆଇକି ଖାଇବା ପାଇଁ ଦଉଛୁ ଯେ ପତଳା ଝାଡା ହେଇଯାଉଛି ମ? କିଛି ଦଉନି ଖାଇବା ପାଇଁ ହେଲେ ବି ତା ଦେହ ଦୁର୍ବଳ ବୁଢୀ ହେଲାନି ଏଟା ମରିବ କେତେ ଦିନ ପରେ ସେଇଥିପାଇଁ ଛାଡା ହଉଛି ହେରା କଥା ଘର କଥା ଛାଡିଦେ। ମୁଁ ଯୋଉ କାମ ପାଇଁ ଆଇଛି ଟିକେ ଦେ ମୁଁ ମାଲ ଟିକେ ପିଇଦିଏ ହେଲା। କଣ ଯା ପିଇବୁ କୋଉ ମାଲ ଦେଶୀ ପିଇବୁ ନା ବିଦେଶୀ ପିଇବୁ? ଦେଶୀ ମାଲ ନା ବିଦେଶୀ ମାଲ ନବୁଲ ସାଙ୍ଗ କହ ତୁ କହ ବେଗି ବେଗି କହ। ଦେ ଦେଶୀ ମାଲ ଟିକେ ପିଇଦବା ଆମର କୋଉ କ୍ୱାଲିଟି ଅଛି ଆମେ ଫରେନ ଆଡେ ଯିବୁ ଆମେ ଦେଶୀ ବାଲା ଦେଶୀ ମହୁଲି ମହୁଲି। ହଉ ଲୋ ଯା ନେ ପିଇ ଦେ। ଇ ମାଲୁ ତଣ୍ଟିଟା ମୋର ଛାଡିଗଲା ରେ ପୁଅ କିରା ଏନ୍ତି ମାଲେ ଦେଲୁ ଏତେ କଡା ଟିକେ ପାଣି ଟିକେ ମିଶେଇବା କଥା ନାଇଁ ତଣ୍ଟିଟା ମୋର ଛାଡିଗଲା ପୁରା। ତୁ ସାଙ୍ଗ ପିଇଦେଲୁ କେମିତି ମୁଁ ଏଠି ପାଣି ମିଶେଇ ଦେଇଛି ତୁ ଆଗୁଆ ପିଇଦେଲୁ ଆଉ ତୁ ହବୁନୁ ଆଉ ସାଙ୍ଗ ତତେ କଣ କହିବି ମୁଁ ତୁ କେତେ ଦିନ ସାଙ୍ଗ ବୋଧେ ମାଲ ପାଇନୁ ଟିକେ ହେଇପାଇଁ ତ ଓଦ ଖାଲି କେଙ୍ଗାଳିଆ ମାରି ଦଉଛି ଢକ ଢକ ଆଉ ତୁ ସାଙ୍ଗ। ମୁଁ ସାଙ୍ଗ ଆଉ ଜାଣିଛି କି ମୁଁ ଭାଲି ତୁଇ ପାଣି ଦେଇଛୁ ବୋଲି ମୁଁ କାଲି ଡକ ଡକ ପିଇଦେଲି ଆଉ ମୁଁ ଜାଣିଛି କି କହ। ହଉ ସାଙ୍ଗ ଆଉ ଗୋଟେ ପ୍ୟାକ୍ ଦଉଛି ନେ ସ୍ମୁଥ ପ୍ୟାକଟା ପିଇଦବୁ। ଦେ ବେଗି ଦେ। ହଉରେ ସାଙ୍ଗ ଚାଲେ ଆଉ ପିଇ ପାରିବିନି ମୋ ଦେହଟା ଟିକେ ଭଲ ଲାଗୁନି ନାତି ନେଇଦେ ମତେ ଟିକେ ଘର ଟିକେ ଚାଲ ସାଙ୍ଗ। ହଉ ଚାଲ ସାଙ୍ଗ ଚାଲ ବେଗି ଚାଲ ନେଇ ଦେ ଚାଲେ ଯା ରହ ଟିକେ ବାବୁଲା ସୁଫଲ କରିକି ସାଙ୍ଗରେ ମୁଁ ଆଉ ଯାଇପାରିବିନି ନାତି ମୋ ଦେହ ମୁଣ୍ଡ କିନି ଛାଡ ପଇଲିରେ ସାଙ୍ଗ। ଏକା ସାଙ୍ଗରେ କିଛି ହବନି ମେଡିକାଲ ନେଇଯିବ ଯା ତମର କଣ ହେଲା ଯା ଉଠ ଯା।